ଫୋରକାଷ୍ଟ ଦିଆଯାଇଛି ଆଜି ପାଞ୍ଚ ତାରିଖ ଛଅ ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ଼ ମାନେ ଗୁଳୁଗୁଳି ରହିବ କୋଷ୍ଟାଲ ଓଡ଼ିଶାରେ। ଆଉ ଯେଉଁଠି ସବୁ ମଏଶ୍ଚର ବେଶୀ ଅଛି ସେଠି ବି ଗୁଳୁଗୁଳି ଫିଲ୍ ହେଇପାରେ। ତାପରେ ସାତ ତାରିଖ ଆଉ ଆଠ ତାରିଖ ନଅ ତାରିଖରେ କାମ୍ଭା ଜାଗାରେ କାମ୍ଭା ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନୂଆପଡ଼ା ବଲାଙ୍ଗୀର ଆପଣଙ୍କର ରହିବ ସାତ ତାରିଖ ଆଠ ତାରିଖରେ। ନଅ ତାରିଖ ବେଳକୁ ନୂଆପଡ଼ା ବଲାଙ୍ଗୀର ବରଗଡ଼ ଝାରସୁଗୁଡ଼ାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ମାର୍ଜିନାଲ ହିଟ୍ ୱେଭ୍ ରହିବ, ବେଶୀ ଟେମ୍ପରେଚର ଯିବାର ସମ୍ଭାବନା ନାହିଁ, କିନ୍ତୁ 42 ଆଣ୍ଡ ଏବଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆଜି ଆଉ କାଲି କିଛି କିଛି ଡିଷ୍ଟ୍ରିକ୍ଟରେ ବର୍ଷା ହୋଇପାରେ। ତା ସହିତ ଘଡ଼ଘଡ଼ି ଆଉ ବିଜୁଳି ସହିତ ଗୋଷ୍ଠୀ ୱିଣ୍ଡ ବି 40-50 କିଲୋମିଟର ଗୋଟେ ଗୋଟା ଜାଗାରେ 40-50 କିଲୋମିଟର ପର ଆୱାରରେ ପବନର ଗତି ରହିପାରେ ଗୋଟେ ଗୋଟା ଜାଗାରେ। ତା ସହିତ ଏବେ ଆଗାମୀ 5 ଦିନ ପାଇଁ ସାଉଥ୍ ଓଡ଼ିଶାରେ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। ସେଥିପାଇଁ ଆଗାମୀ 2 ଦିନ ପାଇଁ ଟେମ୍ପରେଚରରେ ଦିନ ତାପମାତ୍ରାରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ଦିନ ତାପମାତ୍ରା ବଢ଼ିପାରେ 2-3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ। ତା ସହିତ ଆଗାମୀ 3-4 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସ୍ଥିତି ବର୍ତ୍ତମାନ ଅନୁକୂଳ ରହିଛି।